ଯୋଉ ଭଲ ଥିଲା ଭଲ ଥିଲା ମନ ଦୁଃଖ କେମିତି ହେଇଗଲା କାହିଁକି ଆରେ ଗୋଟେ ଶଙ୍ଖ କିଣିଲୁ ସେଠି 180 ଟଙ୍କା ଦେଇକି ଭଲ ବାଜିଲା ପ୍ୟାକିଂ କଲା ଭିତରେ ଏଡିଟେ ଶଙ୍ଖ ପୁରେଇ ଦେଇଛି ମାଟି ଏଡିଟ ଆଉଟର ସେ ସାଇଡ଼ରେ ତୁ ଯାଉନ ଶୋଧିଲନି ପଛରିକି ଆସିଲୁ ଆଉ ଯୋଉ ଦେଖିଲା ସବୁ 300 500 ତା କହିଲନି 180 ଯୋଉଟା ବୁଝିଥିଲୁ ସେଇଟା ଦିଅ ସେଇଟା ସେ ରଖିଛି କହିଲୁ ମିଳୁନି 6-7 ଦେଖିଲୁ କିଛି ବାଜିଲାନି ଗୋଟେ ଖୋଲିଲା ଏଡ଼େ ବାଜେ ଲୋକ ଆସିଗଲେ ଆସିଗଲେ ଆମ ପ୍ରା ସିଂହଟା ରସଗୋଲା ପ୍ରାନ୍ସି ଆସିଗଲା ପ୍ରାନ୍ସି ବୁଲିକି ଆସିଲୁ ପ୍ରାନ୍ସି ଅଟୋରେ ବୁଲିକି ଆସିଲୁ କେମିତି ଲାଗିଲା ଅଟୋ କେମିତି ଲାଗିଲା ଅଟୋ ଓହ୍ଲେଇ ସାର ବାପା ଓହ୍ଲେଇ ସାର ମାରିବ କ୍ୟାମେରା ହାତ ମାରିଦେଲ ଠିଆ ହେଲ ଦି ଜଣ